କ'ଣ ଆପଣ ଜଣେ ଚିଜ୍ କେକ୍ ଲଭର୍ କି? ଯଦି ହଁ, ତାହେଲେ ମୋ ଭିଡିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ଘରେ ବନେଇବା ବିସ୍କଫ୍‌ର ଚିଜ୍ କେକ୍, ଯୋଉଟା ବି ବିନା ଚିଜ୍‌ରେ ଚିଜ୍ କେକ୍। ମୋତେ ଚିଜ୍ କେକ୍ ପାଇଁକା ଏଇସବୁ ସାମଗ୍ରୀ ଦରକାର। ଡାଇଜେଷ୍ଟିଭ୍ ବିସ୍କିଟ୍, ଘରେ ବନେଇଥିବା ପନିର ଆଉ ବଟର, ଆଉ ମୁଁ ନେଇଛି ଗୋଟେ ଅମୁଲ ପାଉଡର ଆଉ ବିସ୍କଫ୍‌ର ବିସ୍କୁଟ୍, ଯୋଉଟାକି ମାର୍କେଟରେ ଇଜିଲି ଆଭେଲେବଲ୍। ଆପଣ ଚାହିଁଲେ ବିସ୍କଫ୍ ଜାଗାରେ ଓରିଓ ବିସ୍କିଟ୍ ବି ନେଇପାରିବେ, ତ ସେଟା ଆପଣଙ୍କର ଓରିଓ ଚିଜ୍ କେକ୍ ହେଇଯିବ। ୟା ଆଗରୁ ମୁଁ ମ୍ୟାଙ୍ଗୋର ଚିଜ୍ କେକ୍ ବନେଇଥିଲି, ଯୋଉଟାକି ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଟାକୁ ଦେଖିପାରିବେ। ପ୍ରଥମେ ଗ୍ରାଇଣ୍ଡିଂ ଜାର୍ ନେଇ ସେଥିରେ ଆମେ ଡାଇଜେଷ୍ଟିଭ୍ ବିସ୍କିଟ୍‌କୁ ନେଇ ଭଲ ଭାବରେ ଗୁଣ୍ଡ କରିନେବା। ତାକୁ ଗୁଣ୍ଡ ହେଇଗଲେ ସେଥିରେ ରୁମ୍ ଟେମ୍ପରେଚରରେ ଥିବା ବଟରକୁ ମିକ୍ସ କରି ତାକୁ ଭଲ ଭାବରେ ଗୋଟେ ବାଇଣ୍ଡିଂ ଆସିଲା ତକ୍ ଯେମିତି ଆସିବ ସେମିତି ତାକୁ ମିକ୍ସ କରି, ଯେମିତି ଆମେ ହାତରେ ନେଲେ ଗୋଟେ ସେପ୍ ନେଇନଉଥିବା ସେମିତି ତାକୁ ମିକ୍ସ କରି ଗୋଟେ କଣ୍ଟେନରରେ ଇଭେନଲି ସ୍ପ୍ରେଡ୍ କରିକି ତାକୁ ଫ୍ରିଜରେ ସେଟ୍ ହେବା ପାଇଁକା ଛାଡ଼ିଦେବା। ଏଗେନ୍ ଆଉଥରେ ଗ୍ରାଇଣ୍ଡିଂ ଜାର୍ ନେଇ ଗୁଣ୍ଡ ଚିନି ନେଇ ସେଥିରେ ପନିରକୁ ଆଡ଼୍ କରିବା, ତାପରେ ସେଥିରେ ଅମୁଲକୁ ଆଡ଼୍ କରି ସେଥିରେ ଭଲ ଭାବରେ ଗ୍ରାଇଣ୍ଡ କରି ଯେଉଁ କଣ୍ଟେନରରେ ଆମେ ବିସ୍କିଟ୍ ଜମାଇବା ପାଇଁ ରଖିଥିଲେ ସେଇଥିରେ ତାକୁ ଆଡ଼୍ କରି ଫ୍ରିଜରେ ଜମିବା ପାଇଁ ଛାଡ଼ିଦେବା। ଗ୍ରାଇଣ୍ଡର ଜାର୍‌ରେ କିଛି ବ୍ୟାଟର ବଞ୍ଚି ଯାଇଥିବ ସେଇଥିରେ ବିସ୍କଫ୍‌ର ବିସ୍କିଟ୍‌କୁ ଆଡ଼୍ କରି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଯେଉଁଟାକୁ ଆମେ ଫ୍ରିଜରେ ରଖିଥିଲେ ସେଟ୍ କରିବା ପାଇଁକା ସେଇଟାକୁ ବାହାର କରି ସେ ଯେଉଁ ବ୍ୟାଟରଟା ବିସ୍କିଟ୍‌ର ବନେଇଲେ ତା ଉପରେ ଦେଇ ଆଉଥରେ 2 ଘଣ୍ଟା ପାଇଁକା ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏଠି ଏବେ ସେଟ୍ ହେଇଗଲାଣି। ତାକୁ ଆମେ ତା ଉପରେ ବାସ୍ ଗୋଟେ ଖାଲି ବିସ୍କଫ୍‌ର ବିସ୍କିଟ୍ ରଖିଦେବା। ଏଇଠି ଆମର ରେଡ଼ି ହେଇଗଲା ଘରୋଇ ସୁପର ଟେଷ୍ଟି କ୍ରିମି ବିସ୍କଫ୍ ଚିଜ୍ କେକ୍। ଆପଣ ବି ଥରେ ନିଜେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।